ଦେବସ୍ନାନ ପୂର୍ଣ୍ଣମୀ ଠାରୁ ଶ୍ରୀଜୀଉ ସ୍ନାନ କଲା ପରେ ତାଙ୍କୁ ଜ୍ୱର ହୋଇଥାଏ। ଆଉ ସେ ଜ୍ୱରରେ ରହିବା ସମୟରେ ସାଧାରଣତଃ ଆମର ବିଧିବିଧାନ ରହିଛି, ଯେମିତି ସମସ୍ତେ ଅନ୍ନ ପ୍ରସାଦ ସେବନ କରନ୍ତି ନାହିଁ। ଆଉ ସେ ସେବନ କରନ୍ତି ସାଧାରଣତଃ ଫଳମୂଳ ବା ପଥି ସେବନ କରିଥାନ୍ତି। ଠିକ୍ ଯଥା ଦେହେ ତଥା ଦେବେ ରୀତିନେ ଶ୍ରୀଜୀଉ ମଧ୍ୟ ସେହିଭଳି ଫଳ ସେବନ କରିଥାନ୍ତି ଦେବସ୍ନାନ ପୂର୍ଣ୍ଣମୀ ଠାରୁ ନବଯୌବନ ଦର୍ଶନ ପର୍ଯ୍ୟନ୍ତ। ସେହି ନୀତିରେ ଠାକୁରଙ୍କର ମାମୁଁଘର ହେଉଛି ନିଆଳିର ମାଧବାନନ୍ଦ ଜୀଉ। ଆଉ ତାଙ୍କରି ପୀଠରୁ ଆଜି ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଆୟୋଜିତ ହୋଇଛି ଏକ ଫଳଭାର ବା ଅଣସର ଭାର, ଯାହା ଆଜି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରୁଛି। ଆମେ ଏବେ ଅଛୁ ସେହି ମାଧବାନନ୍ଦ ଜୀଉଙ୍କ ପୀଠରେ, ଆମ ଗହଣରେ ଅଛନ୍ତି ସେବାୟତ, ଅଛନ୍ତି ଶ୍ରଦ୍ଧାଳୁ, ଅଛନ୍ତି ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା ସେ କ'ଣ କହୁଛନ୍ତି। ଆପଣ ହେଉଛନ୍ତି ଏ ମାଧବାନନ୍ଦ ଜୀଉ ପୀଠର ସେବକ ଅଛନ୍ତି, ଆପଣ କ'ଣ କହିବେ, କେମିତି ଭାବରେ ଆପଣ ପ୍ରସ୍ତୁତ କରିଛନ୍ତି ଆଜିର କାର୍ଯ୍ୟକ୍ରମକୁ? ଆପଣ ତ ଦେଖୁଥିବେ କେମିତି ଭାରୁଆ ଭାଇମାନେ ଆମର ଅତି ଉତ୍କଣ୍ଠାର ସହିତ ଠାକୁରଙ୍କର ମନଲାଖି ଫଳ, ଶ୍ରୀଫଳ ନଡ଼ିଆ, ଆମ୍ବ, କଦଳୀ, ପଣସ, ସପୁରୀ ଏବଂ ତା ଦେହରେ ସେଓ ଅଛି ଏବଂ ଅଙ୍ଗୁର କୋଳି ମଧ୍ୟ ଅଛି। ସୁସ୍ୱାଦୁ ଫଳ ଆମେ ନେଇକରି ଯାଉଛୁ ମହାପ୍ରଭୁଙ୍କର ସେବା କରିବା ପାଇଁ। ଯେହେତୁ ଅଣସର ପିଣ୍ଡିରେ ମହାପ୍ରଭୁ ଅଛନ୍ତି, ଖଡ଼ି ଲାଗି ଅମାବାସ୍ୟା ଠାରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବେ, ଅଳ୍ପ ସୁସ୍ଥ ଅଛନ୍ତି, ତେଣୁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଅଛି ଆଉ 2-3 ଦିନ। ତେଣୁ ଏହି ସମୟରେ ତାଙ୍କ ପାଖରେ ଫଳ ଭୋଗ ବେଶୀ ଲାଗିଛି, ଯାହାଫଳରେ ମହାପ୍ରଭୁ ସୁସ୍ୱାଦୁ ଫଳ ସେବନ କରନ୍ତି। ଆମେ ଯେହେତୁ ମାମୁଁଘର ହିସାବରେ ପଢ଼ୁଆଁ କରୁଛୁ, ତେଣୁ ଭଣଜା ଅସୁସ୍ଥତାରେ ପଡ଼ିଛନ୍ତି, ଖବର ପାଇଲୁ, କେମିତି ବା ନଯିବୁ ଫଳ ବାହାର ନେଇ କୁହନ୍ତୁ। ଇଏ ତ ହେଉଛି ଭକ୍ତର ଆବେଗ ନା, ଆମେ ତ ତାଙ୍କର ସେବକ ନା, ତେଣୁ ସେବକ କେମିତି ସେବା କରିବା ପାଇଁ ଏସବୁରୁ ନିବୃତ୍ତ ରହିବ, ସେତେବେଳେ ଆମେ ଭାବି ନେଇଛୁ ଯେ ସେ ଆମର ପ୍ରାଣର ଭଣଜା, ଆମେ ମାମୁଁ ହେଇ କେମିତି ରହିବ ଆଜ୍ଞା। ପ୍ରକୃତରେ କେତେ ଶ୍ରଦ୍ଧା, କେତେ ଭକ୍ତି, କେତେ ଭଲ ପାଇବା ଯେ ଶ୍ରୀଜୀଉଙ୍କ ପ୍ରତି ଏ ମାମୁଁଘର ପକ୍ଷରୁ ଯାଉଛି ତାଙ୍କ ପାଇଁ ଅଣସର ଭାର ଫଳ ଭାର। ଆମ ସହିତ ଅଛନ୍ତି ଜଣେ ମହିଳା ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା, କ'ଣ କହିବେ ଆପଣ ଆସିଛନ୍ତି, କେମିତି କେତେ ଉତ୍ସାହିତ ଆପଣ ଅଛନ୍ତି? ଉତ୍ସାହିତ ବହୁତ ଅଛି। ଆଜିର ଏଇ ଅଣସର ଫଳ ଭାର ହେଉଛି ସମର୍ପଣର ପ୍ରତୀକ, ପ୍ରଭୁଙ୍କ ସୁସ୍ଥତା ଏବଂ ଆରୋଗ୍ୟ କାମନା କରି ଆମେ ଫଳ ଭାର ନେଇ ଶ୍ରୀକ୍ଷେତ୍ରକୁ ଯାଉଛୁ। ଜୟ ଜଗନ୍ନାଥ। ଯାହା ହଉ, ସେ କହୁଥିଲେ ଯାହା ହଉ ସେ ସମର୍ପଣ ହେଇଯାଇଛନ୍ତି ଆଜି ପ୍ରଭୁଙ୍କ ନିକଟରେ ସମସ୍ତେ। ଆପଣ କ'ଣ କହିବେ ଯେ ଆପଣ ଆସିଛନ୍ତି, ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, କ'ଣ ଆପଣଙ୍କ ପକ୍ଷରୁ କ'ଣ କ'ଣ ସହଯୋଗ ରହୁଛି ଆଜି କାର୍ଯ୍ୟକ୍ରମରେ? ନିଆଳି ମାଧବ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମାମୁଁଘର। ମାମୁଁଘର ଆଜି ଉଦ୍ବେଳିତ ହୋଇଛି ଭଣଜାର ଅସୁସ୍ଥତା ଖବର ପାଇ। ସମଗ୍ର ପ୍ରାଚୀକ୍ଷେତ୍ର ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପି ଦେଇଛି। ସମଗ୍ର ପ୍ରାଚୀକ୍ଷେତ୍ରରୁ ସଂଗୃହିତ ଅର୍ଥ, ଏହି ସଂଗୃହିତ ଫଳ, ଯେହେତୁ ଆମର ସେଓ ଅଙ୍ଗୁର, ପଣସ, ନଡ଼ିଆ, ଖଜୁରୀ କୋଳି, କଦଳୀ, ଏମିତି ବିଭିନ୍ନ ପ୍ରକାର ସୁସ୍ୱାଦୁ ଫଳ ସମଗ୍ର ପ୍ରାଚୀକ୍ଷେତ୍ରରୁ ସଂଗ୍ରହିତ ହୋଇଛି ଏବଂ ଏଇ ତାଙ୍କ ମାମୁଁଘର ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ସମର୍ପଣର ଭର ଯାଉଛି। ଇଏ ଭକ୍ତିର ନୈବେଦ୍ୟ, ଇଏ ହେଉଛି ଏକ ସମର୍ପଣର ଭାବ। ସମଗ୍ର ପ୍ରାଚୀକ୍ଷେତ୍ର ଆଜି ଭକ୍ତିର ସାମୃତରେ ନିଜକୁ ଆପୃତ କରିଛି ଏବଂ ଇଏ ସମର୍ପିତ ହୋଇଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଛି। ମାମୁଁଘରୁ ଯାଉଛି ମାଧବର ନିଆଳି ମାଧବରୁ ଯାଉଛି ପୁରୀ ଶ୍ରୀମନ୍ଦିର ଅଣସର ଭାର, ମାମୁଁଘରୁ ଯାଉଛି ଅଣସର ଭାର ପୁରୀ ଶ୍ରୀମନ୍ଦିର। ଜୟ ଜଗନ୍ନାଥ। ମାମୁଁଘରୁ ଯାଉଛି ଅଣସର ଭାର ପୁରୀ ଶ୍ରୀମନ୍ଦିର। ଆମ ସହିତ ଜଣେ ଅଛନ୍ତି ବେହେରା ଭାଇ, ସେ ଭାର କାନ୍ଧେଇଛନ୍ତି, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ଆଜି? ବହୁତ ଆଜ୍ଞା ଉତ୍ସାହିତ। କେମିତି ଲାଗୁଛି ଆପଣ? ବହୁତ ଆନନ୍ଦ ଆଜ୍ଞା ଲାଗୁଛି। ଆମେ ମାମୁଁଘର ତରଫରୁ ଯାଉଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେ ମହାପ୍ରଭୁ ମହାଭାବନା ଦିଆ ଠାକୁର, ତେଣୁକରି ବହୁତ ବହୁତ ଉତ୍ସାହିତ ଲାଗୁଛି। ଯାହା ହଉ, ସେ ବହୁତ ଉତ୍ସାହିତ ଅଛନ୍ତି ମହାପ୍ରଭୁଙ୍କର ପାଇଁ ଭାର ନେଇକି ଯାଇକି। ଆଉ ଜଣେ ଅଛନ୍ତି ଶ୍ରଦ୍ଧାଳୁ ଅଛନ୍ତି, କ'ଣ କହିବେ ଆପଣ, କେତେ ଉତ୍ସାହିତ ଅଛନ୍ତି ଏ କାର୍ଯ୍ୟକ୍ରମରେ, ଆପଣ ନିଜକୁ କେମିତି ସାମିଲ କରିଛନ୍ତି? ତନ ମନ ଧନ ପୂର୍ବକ ଯଥାରୀତି ଆମେ ନିଜକୁ ସମର୍ପଣ କରିଛୁ। ମୁଁ ଏକା ନୁହେଁ, ଇଏ ନିଆଳି ଅଞ୍ଚଳ ଆଜି ସମର୍ପିତ। ଭଣଜାର ଅସୁସ୍ଥତା ଯେତେବେଳେ ସେ ଖବର ପାଇଛନ୍ତି ଏବଂ ତାର ଆରୋଗ୍ୟ ସୁସ୍ଥତା କାମନା କରି ସମସ୍ତ ନିଆଳି ଅଞ୍ଚଳ ଆଜି ସମର୍ପିତ ଏବଂ ଭଣଜାର ଆବଶ୍ୟକତା ମୁତାବକ ତାର ପାଟିକୁ ଭଲ ଲାଗିଲା ଭଳିଆ, ତାକୁ ସୁଆଦିଆ ଖାଇଲା ଭଳିଆ ପାଟକ ପୁରା ଦେଶୀ ପାଟକ ପୁରା ପାଚିଲା କଦଳୀ ଆମେ ସାଇତି ନେଇଛୁ, ପାଚିଲା ପଣସ ନେଇଛୁ, ପାଚିଲା ଆମ୍ବ ନେଇଛୁ, ସେଓ ଅଙ୍ଗୁର ଆଦି ଯଥାରୀତି ବନଜାତ ଫଳ ଏବଂ ଆମେ ଧରିକିରି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବାହାରିଛୁ। ଯାହା ହଉ, ପ୍ରଭୁଙ୍କୁ ସ୍ୱାଦିଷ୍ଟ ଲାଗିଲା ଭଳିଆ ଫଳ ସେ ଆଜି ଆୟୋଜନ କରି ଭଗବାନଙ୍କ ପାଇଁ, ପ୍ରଭୁ ଶ୍ରୀଜୀଉଙ୍କ ପାଇଁ ଶ୍ରୀମୁଖ ଅଭିମୁଖେ ଯାତ୍ରା କରୁଛନ୍ତି। ପ୍ରକୃତରେ ଏହି ପରମ୍ପରା ଦୀର୍ଘ ଦିନ ଧରି ବନ୍ଦ ରହିଥିଲା, ଏହି ପରମ୍ପରାକୁ ପୁଣି ପୁନର୍ଜୀବିତ କରିବା ପାଇଁ, ଉଜ୍ଜୀବିତ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ମାଧବାନନ୍ଦ ଜୀଉ ବିକାଶ ପରିଷଦ।